ଆଜି ଖୁସି ଭୋର 5ଟାରୁ ଉଠି ବ୍ରସ୍ କରି ବାହାରିକି ରେଡ଼ି ହେଇଛି। ସେ ଟିଉସନ୍ ଯିବ ବୋଲି। ଦେଖନ୍ତୁ ସେ ଟିଉସନ୍ ଯାଉଛି। ଚାଲନ୍ତୁ ଦେଖିବା ସାଇ କି କରୁଛି। ସାଇ ଏବେ କଥା କହୁଛି। ଦେଖନ୍ତୁ ଆପଣମାନେ ଶୁଣନ୍ତୁ ସାଇ କଥା କହୁଛି। ସାଇ କେମିତି କଥା କହୁଥିଲା ଆପଣମାନେ ତ ଦେଖିଲେ। ସାଇକୁ ମୁଁ ପୋଛାପୋଛି କରିକି ରେଡ଼ି କରିଦେଲି। ଖାଇତେ ଦେଇକି ଏବେ ମୁଁ ତାକୁ ଧରିଛି। ଦେଖନ୍ତୁ ଆପଣମାନେ ସାଇ ଖେଳୁଛି। ସାଇକୁ ନେଇକି ଏବେ ଆମେ ଯିବୁ ହସ୍ପିଟାଲ। ସାଇର ଦେହ ଭଲ ନାହିଁ। ଚାଲନ୍ତୁ ତାକୁ ହସ୍ପିଟାଲ ନେଇକି ଯିବ। ତ ତା ବାବା ଧରିକି ଏବେ ବୁଲୁଛନ୍ତି। ସାଇର ଦେହ ଭଲ ନାହିଁ। ଦେଖନ୍ତୁ ସାଇ ଏବେ ଖେଳୁଛି। ତା ବାବା କାନ୍ଧରେ ବୁଲୁଛି। ତା ବାବା ତାକୁ ବୁଲୁଛନ୍ତି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।